ନମସ୍କାର, ମୁଁ ଭିଏଲି ସତ୍ୟପ୍ରିୟ ଆପଣଙ୍କୁ ଆମର ସୋସିଆଲ ମିଡ଼ିଆ ଫେସବୁକ୍ ଆଣ୍ଡ ୟୁଟ୍ୟୁବକୁ ସ୍ୱାଗତ କରୁଛି। ଯେମିତିକି ବର୍ତ୍ତମାନ ପାଇଁ ସେଇ ସୁଭଦ୍ରା ଯୋଜନାର ଡିବିଟି ଉପରେ ଚାଲିଛି। ତ ପ୍ରଥମ ହିତାଧିକାରୀ ଯେଉଁମାନେ ପାଇନାହାନ୍ତି, ସମସ୍ତଙ୍କୁ କୁହାଯାଉଛି ଯେ ତାଙ୍କର କିଛି ଚେକ୍ ନ କରି ବା ସମସ୍ତଙ୍କ ଫର୍ମ ଯଦି ଆପଣଙ୍କୁ ରସିଦ ମିଳିଛି, ତାହେଲେ ଆପଣଙ୍କର ଫର୍ମଟି ପୂରଣ ହେଇଯାଇଛି। ଅଯଥାରେ ଆସି ଜନସେବା କେନ୍ଦ୍ରରେ ଗହଳି କରନ୍ତୁ ନାହିଁ। ଆଉ ବାକି ଆପଣଙ୍କର ଗୋଟିଏ ଜିନିଷ, ଯେଉଁଟାକି ଡିବିଟି ଆକ୍ଟିଭ୍ କରିଛନ୍ତି କି ନାହିଁ, ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଆକ୍ଟିଭ୍ ଅଛି ନା ନାହିଁ। ବାରମ୍ବାର କହୁଛୁ, ଡିବିଟି, ବ୍ୟାଙ୍କକୁ ଯିବେ, ଡିବିଟି ଚେକ୍ କରିବେ। ଡିବିଟି ଯଦି ଆକ୍ଟିଭ୍ ଅଛି, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବ। କାରଣ ମାର୍ଚ୍ଚ ପର୍ଯ୍ୟନ୍ତ ସମୟ ଅଛି। ଫାର୍ଷ୍ଟ ଇନଷ୍ଟଲମେଣ୍ଟ ଆସିବ, ସେକେଣ୍ଡ ଇନଷ୍ଟଲମେଣ୍ଟ ବି ଆସିବ। ଯଦି ଆପଣ ଯେପର୍ଯ୍ୟନ୍ତ ବ୍ୟାଙ୍କ ନିଜର ଠିକ୍ ନ କରିଛନ୍ତି ବା ଡିବିଟି ଆକ୍ଟିଭ୍ ଠିକ୍ ସେ ହେଇନାହିଁ ବା ନାହିଁ, ଇନଆକ୍ଟିଭ୍ ଅଛି, ତାହେଲେ ଆପଣଙ୍କର ଯେତେ ଯେଉଁଠି ବି ଯିବେ କିଛି ନାହିଁ। ଆପଣ ଯେଉଁଠି ଫର୍ମ ପକେଇଛନ୍ତି, ସେଇଠି ହିଁ ଗଲେ ଆପଣଙ୍କର ନେକ୍ସଟ ଯେତେବେଳେ ଆସିବ, କ'ଣ ପାଇଁ ରିଜେକ୍ଟ ହେଇଛି, ସେତେବେଳେ ଜଣାପଡ଼ିବ। ଅଯଥାରେ ଅନ୍ୟ କୌଣସି ଟାଇମ୍ରେ ଜଣାପଡ଼ିବ ନାହିଁ। ତ ବାରମ୍ବାର ସେଇ ଜିନିଷ ଆପଣଙ୍କୁ ବୁଝାଉଛି ଯେ ଆପଣ ବ୍ୟାଙ୍କକୁ ଯାଇକି ଡିବିଟି ଆକ୍ଟିଭ୍ କରାନ୍ତୁ। ଯଦି ଡିବିଟି ଆକ୍ଟିଭ୍ ଅଛି, ପୁରୁଣା ଆକାଉଣ୍ଟରେ କେଉଁଠି ଆକ୍ଟିଭ୍ ଥିବ, ତାକୁ ସେଇ ବ୍ୟାଙ୍କକୁ ଚେକ୍ କରନ୍ତୁ ବା ଯେଉଁ ବ୍ୟାଙ୍କ ଆପଣଙ୍କର ଡିବିଟି ଆକ୍ଟିଭ୍ ଥିବ, ଜଣାପଡ଼ିବ, କୁହାହେବ। ଆମେ ଚେକ୍ କରିକି କହିପାରୁଥିଲୁ, କିନ୍ତୁ ଆଧାର ସାଇଟ୍ରୁ ଏତେ ସାରା ଡାଉନ୍ ଅଛି, ତ ବେଳେବେଳେ ଖୋଲୁଛି, ବେଳେବେଳେ ଖୋଲୁନି। ତ ଯେତିକି ସମ୍ଭବ ହେଉଛି, ଆମେ ଦେଖିକି କହିପାରୁଛୁ। ବରଂ ଅଯଥାରେ ଭିଡ଼ କରନ୍ତୁ ନାହିଁ। ନିଜ ବ୍ୟାଙ୍କର ଡିବିଟି ଚେକ୍ କରନ୍ତୁ। ସାଇଟ୍ରେ ବି ଆମେ ଅପଡ଼େଟ୍ କରେଇଛୁ, ଯେଉଁ ସାଇଟ୍ରେ ଆପଣ ଯାଇକି ନିଜର ଡିବିଟି ଚେକ୍ କରିପାରିବେ। ଅଧିକ ସମ୍ପର୍କ ପାଇଁ ନିକଟସ୍ଥ ଜନସେବା କେନ୍ଦ୍ର ସହିତ ଯୋଗାଯୋଗ କରନ୍ତୁ। ଅନ୍ୟ ଫର୍ମକୁ ନେଇ ବା ଆପଣ ଗୋଟେ ଜନସେବା କେନ୍ଦ୍ରରେ ପକାଇଛନ୍ତି ବା ମୋ ସେବା କେନ୍ଦ୍ରରେ ପକାଇଛନ୍ତି, ସେଇ କାଗଜଟାକୁ ନେଇକି ଅନ୍ୟ ପାଖରେ ଯାଇକି ଚେକ୍ କରାଇଲେ ସେମାନଙ୍କ ପାଖରେ ଡାଟା ରହେନି ବା ଆପଣଙ୍କୁ ଯଦି ଭ୍ରମିତ କରୁଥିବେ, ତାହେଲେ ଅଲଗା କଥା। ସେଥିପାଇଁ କୌଣସି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର ଦାୟୀ ହେବେ ନାହିଁ, ଯଦି ଆପଣ ଯାଇକି ସେଠି କିଛି ତାଙ୍କୁ ଡକୁମେଣ୍ଟେସନ୍ ଦେଉଛନ୍ତି। କାରଣ ଆପଣଙ୍କ ଫର୍ମ ଜଣଙ୍କ ଜଣ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଡିପୋଜିଟ୍ ହେଇସାରିଛି। ତ ସେଇ ଫର୍ମ ସେ ହିଁ କହିପାରିବେ, ଅନ୍ୟଥା କୌଣସି କହିପାରିବେ ନାହିଁ। ବାକି ଜିନିଷ ଡିବିଟି ଚେକ୍ କରନ୍ତୁ ଏବଂ ପଇସା ଅଟୋମେଟିକାଲି ଆସିଯିବ। ଯେତେବେଳେ ସରକାରଙ୍କ ଦ୍ୱାରା ବାହାରିବ ନିୟମ ଯେ ଫର୍ମ କାହାର ରିଜେକ୍ଟ ହେଇଛି, କ'ଣ ପାଇଁ ରିଜେକ୍ଟ ହେଇଛି, ଯେତେବେଳେ ଆମକୁ ଆସିବ ନିର୍ଦ୍ଦେଶ, ସେଇ ଅନୁସାରେ ଆମେ ଯାହାର ଆସିନଥିବ, ସେ ଆସି ଆମ ସହିତ ଯୋଗାଯୋଗ କଲେ ଆମେ କହିପାରିବୁ ଯେ କ'ଣ ପାଇଁ ତାଙ୍କର ଆସିନି ବା କ'ଣ। ଏପର୍ଯ୍ୟନ୍ତ କିଛି ବି ସେମିତି ଆସିନି। ତ ଆପଣ ଯାଇକି ବ୍ୟାଙ୍କରେ ଡିବିଟି ଆକ୍ଟିଭ୍ କରନ୍ତୁ। ଧନ୍ୟବାଦ।